ନମସ୍କାର ଦର୍ଶକ ବନ୍ଧୁ, ମୁଁ ହରେକୃଷ୍ଣ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ହରେକୃଷ୍ଣ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା ଟଙ୍କା କିପରି ସଞ୍ଚୟ କରିବା। ଟଙ୍କା ସଞ୍ଚୟ କରିବାର ସରଳ ଉପାୟ ଦୁଇଟି ବିଷୟରେ ମୁଁ କହିବି। How to save our money. ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ଆଜିର ଦୁନିଆରେ ଟଙ୍କାର ମହତ୍ତ୍ୱ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହା ସମସ୍ତଙ୍କର ପାରିବାରିକ ସମସ୍ୟା। ସ୍ୱାମୀ ସ୍ତ୍ରୀ ଭିତରେ, ପିଲା ଆଉ ବାପାମାନଙ୍କ ଭିତରେ ଆମର ଟଙ୍କା ସଞ୍ଚୟ ହେଉନାହିଁ। ଯେତେ ରୋଜଗାର କରୁଛନ୍ତି, ତାହା ଖର୍ଚ୍ଚ ହୋଇଯାଉଛି। ପିଲାମାନେ କହୁଛନ୍ତି କି ମୋ ବାପା ଯେତେ ଟଙ୍କା ରୋଜଗାର କରୁଛନ୍ତି, ସବୁ ଖର୍ଚ୍ଚ କରିଦେଉଛନ୍ତି। କିନ୍ତୁ ମୂଳ କାରଣ କ'ଣ, ସମସ୍ୟା କେଉଁଠି, ତାକୁ ଆମେ କେହି ଅନୁଧ୍ୟାନ କରୁନାହାନ୍ତି। ପ୍ରତ୍ୟେକ ସମସ୍ୟାର ସମାଧାନ ଆମ ପାଖରେ ଅଛି। ତାର ସମାଧାନ ଛୋଟ ହୋଇଥିଲେ ମଧ୍ୟ ଆମେ ତାର ସମାଧାନର ରାସ୍ତା ବାହାର ନ କରି ବରଂ ସମସ୍ୟା ସହିତ ପୁଣି ଯୋଡ଼ି ହୋଇଯାଉଛୁ। ଏହାର ମୂଳ କାରଣ କ'ଣ? ଆମ ସମସ୍ତଙ୍କର ଗୋଟିଏ ପୁରୁଣା ଅଭ୍ୟାସ ଯେ ଆମେ ସମାଧାନର ରାସ୍ତା ବାହାର ନ କରି ଭାଗ୍ୟ ଓ ଭଗବାନଙ୍କୁ ଦୋଷ ଦେଇଥାଉ। କିନ୍ତୁ ସମାଧାନ ଆମ ପାଖରେ ହିଁ ଥାଏ। ଆମକୁ ବାହାର ଲୋକ ଯେତେ ବ୍ୟସ୍ତ ଭାବୁନଥାନ୍ତି, ଆମେ ନିଜକୁ ନିଜେ ଅଧିକ ବ୍ୟସ୍ତ ଭାବନ୍ତି ଓ କହନ୍ତି ଯେ ମୁଁ ଏତେ ବ୍ୟସ୍ତ, ଏ ସମସ୍ୟା ବୁଝିବାକୁ ମୋର ସମୟ ନାହିଁ। ଯାହା ହେବ ଦେଖାଯିବ, ଭଗବାନ ଯାହା ଚାହିଁବେ ତାହା ହେବ। ଭଗବାନ ଅଛନ୍ତି, ତାହା ଠିକ୍, କିନ୍ତୁ ଆମର କର୍ମ ହିଁ ଆମର ଭାଗ୍ୟ ନିର୍ଦ୍ଧାରଣ କରେ। ଏ କଥାକୁ କାନରେ ଶୁଣନ୍ତି, କିନ୍ତୁ ତାକୁ କେବେ ଅନୁଧ୍ୟାନ କରନ୍ତି ନାହିଁ କିମ୍ବା ଦୈନନ୍ଦିନ ଜୀବନରେ ତାକୁ କାମରେ ଲଗାନ୍ତି ନାହିଁ। ଟଙ୍କା ସଞ୍ଚୟ କରିବାର ସହଜ ସରଳ ଉପାୟଟିଏ। ପ୍ରଥମ ଉପାୟ, ଆମେ କେତେ ଟଙ୍କା ରୋଜଗାର କରୁଛନ୍ତି, ତାକୁ ପ୍ରଥମେ ଲକ୍ଷ୍ୟ କରିବା ଏବଂ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାକୁ ମଧ୍ୟ ଧ୍ୟାନ ଦେବା ବିଶେଷ ଜରୁରୀ। ମାସର ପ୍ରଥମ ଦିନଠାରୁ ଆମେ ଗୋଟିଏ ଛୋଟ ଖାତା ଆଣି ପ୍ରତ୍ୟେକ ଦିନ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାର ଏକ ହିସାବ ଲେଖି ରଖିବା। ଏମିତିକି ପ୍ରତ୍ୟେକ ଦିନ ନିଜର ବ୍ୟକ୍ତିଗତ, ଯେମିତିକି ପାନ, ଗୁଟକା ଏବଂ ମଦ, ତାର ହିସାବ ମଧ୍ୟ ଲେଖି ରଖିବା। ସାଙ୍ଗସାଥିରେ ଯାହା ବଦ ଖର୍ଚ୍ଚ କରୁଛେ, ତାକୁ ମଧ୍ୟ ଟିକିନିକି ଲେଖି ରଖିବା। ଠିକ୍ ମାସର 30 ତାରିଖ କିମ୍ବା 31 ତାରିଖ ପର୍ଯ୍ୟନ୍ତ ତାର ହିସାବକୁ ଏକାଠି କରିବା। ମାସ ଶେଷରେ ତାଲିକା ପ୍ରସ୍ତୁତ କରିବା ଯେ ଆମେ କେତେ ଟଙ୍କା ଭଲ କାମରେ ଖର୍ଚ୍ଚ କରିଛେ, ଯାହାକି ଆମ ପରିବାର ପାଇଁ ନିହାତି ଆବଶ୍ୟକ ଥିଲା, ଏବଂ କେତେ ଟଙ୍କା ନିଜର ବ୍ୟକ୍ତିଗତ ଖର୍ଚ୍ଚ ହୋଇଛି, ଯାହା ଆମର ବଦ ଖର୍ଚ୍ଚ, ପାନ, ଗୁଟକା, ମଦ ଇତ୍ୟାଦି ଇତ୍ୟାଦି। ଉଭୟ ହିସାବ କରି ଦେଖିବା ଏବଂ ଏହାକୁ ଅନୁଧ୍ୟାନ କଲେ ଜଣାପଡ଼ିବ କି ଆମେ ଭଲ କାମରେ ଖର୍ଚ୍ଚ କରିଥିବା ଟଙ୍କା ଠାରୁ ବଦ ଖର୍ଚ୍ଚରେ ଖର୍ଚ୍ଚ ଟଙ୍କା ଅଧିକା ହୋଇଛି କି କମ୍ ହୋଇଛି। ଗୋଟିଏ ଛୋଟ ଉଦାହରଣ ଆପଣଙ୍କୁ ଦେଉଛି। ଧରାଯାଉ ଗୋଟିଏ ପରିବାରର ସଦସ୍ୟଙ୍କ ସଂଖ୍ୟା ପାଞ୍ଚ ଜଣ। ସ୍ୱାମୀ ସ୍ତ୍ରୀ ମିଶି ଦୁଇ ଜଣ ଏବଂ ତାଙ୍କର ପିଲା ତିନି ଜଣ। ସ୍ୱାମୀକୁ ଛାଡ଼ିଦେଲେ ଆଉ ପରିବାରର ସଦସ୍ୟଙ୍କ ସଂଖ୍ୟା ଚାରି ଜଣ। ସ୍ୱାମୀ ଜଣକ ଗୋଟିଏ ଘରୋଇ କମ୍ପାନୀରେ ଡ୍ୟୁଟି କରୁଛନ୍ତି। ତାଙ୍କର ମାସିକ ଦରମା ଧରାଯାଉ 20,000 ଟଙ୍କା। ଯଦି ଚାରି ଜଣଙ୍କର ମାସିକ ଖର୍ଚ୍ଚ ହିସାବରେ ଆମେ ନେବା, ମୋବାଇଲ ଖର୍ଚ୍ଚ, ଟ୍ୟୁସନ୍ ଖର୍ଚ୍ଚ, ପନିପରିବା, ସାବୁନ, ରାସନ ଖର୍ଚ୍ଚ, ଘରକୁ କୁଣିଆ ଆସିବା, ବାହାଘର ଇତ୍ୟାଦି ଇତ୍ୟାଦି, ଧରାଯାଉ ସବୁ ମିଶି ମୋଟ 6,000 ଟଙ୍କା। ରାସନ ବାବଦକୁ 2,000 ଟଙ୍କା, ମୋବାଇଲ ବାବଦକୁ 500 ଟଙ୍କା, ଟ୍ୟୁସନ୍ ବାବଦକୁ 1,500 ଟଙ୍କା, ଘରକୁ ଆସୁଥିବା କୁଣିଆମାନଙ୍କ ବାବଦକୁ 1,000 ଟଙ୍କା, ଅନ୍ୟାନ୍ୟ ଖର୍ଚ୍ଚ 1,000 ଟଙ୍କା, ମୋଟ 6,000 ଟଙ୍କା। ଏବେ ଆସନ୍ତୁ ସ୍ୱାମୀଙ୍କ ଖର୍ଚ୍ଚକୁ ହିସାବ କରିବା। ସ୍ୱାମୀଙ୍କର ଖର୍ଚ୍ଚ ପେଟ୍ରୋଲ ବାବଦକୁ 2,000 ଟଙ୍କା, ପାନ ସଫଳ ବାବଦକୁ 1,000 ଟଙ୍କା, ମୋବାଇଲ ବାବଦକୁ 500 ଟଙ୍କା, ମଦ ବାବଦକୁ 1,500, ମାନେ 1,500 ଟଙ୍କା। ଏହି ଆଲକୋହଲ ବା ମଦ ଖର୍ଚ୍ଚ, ଏହା ନିଜସ୍ୱ ଖର୍ଚ୍ଚ ହିସାବରେ ଆସିବ। ତଥାପି ଆମେ ଏହାକୁ ସାଧାରଣ ଭାବରେ ନେବା। ଏଥିରେ ପୁଣି ଗାଡ଼ି ମେଣ୍ଟେନାନ୍ସ ଅଛି, ତାକୁ ଛାଡ଼ି ଦିଅନ୍ତୁ। ସମୁଦାୟ ସ୍ୱାମୀଙ୍କର ଖର୍ଚ୍ଚ ହେଉଛି 5,000 ଟଙ୍କା। ମୋଟ ପରିବାରର ଚାରି ଜଣଙ୍କର ଖର୍ଚ୍ଚ 6,000 ଟଙ୍କା, କିନ୍ତୁ ପର୍ସନାଲ ଖର୍ଚ୍ଚ ହେଉଛି 5,000 ଟଙ୍କା। ଯଦି ଗୋଟିଏ ମାସର ବାଧ୍ୟତାମୂଳକ ଖର୍ଚ୍ଚ 2,000 ଟଙ୍କା, ଯେମିତିକି ପେଟ୍ରୋଲ ଖର୍ଚ୍ଚ, ଏହା ତ ବାଧ୍ୟତାମୂଳକ, ଏହାକୁ ଛାଡ଼ି ଦିଅନ୍ତୁ। ତାପରେ ବି ଏକ୍ସଟ୍ରା ଖର୍ଚ୍ଚ ହେଉଛି 3000 ଟଙ୍କା। ଗୋଟିଏ ମାସରେ 3000 ଟଙ୍କା, 12 ମାସରେ 3000 ଇଣ୍ଟୁ 12, 36,000 ଟଙ୍କା। ଏଇ 36,000 ଟଙ୍କା ବା ତା'ଠାରୁ ଯଦି ଅଧିକ ହେଉଥାଏ, ଏହାକୁ ନିଜେ ନିଜେ ହିସାବ କଲେ ଜଣାପଡ଼ିବ। ଏଇ 36,000 ଟଙ୍କାକୁ ଆମେ ସେଭ୍ କରିପାରିବା। ଆମେ କେବେ ଆମ ଖର୍ଚ୍ଚକୁ ହିସାବ କରୁନାହାନ୍ତି। ଏମିତି ଯଦି ପ୍ରତ୍ୟେକ ମାସରେ କଣ୍ଟିନ୍ୟୁ ଭାବରେ ଆମେ ହିସାବ କରିବା, ପ୍ରଥମ ମାସ, ଦ୍ୱିତୀୟ ମାସ, ତୃତୀୟ ମାସ, ଅଟୋମେଟିକଲି ଆମ ମାଇଣ୍ଡରେ ଆସିବ, ଆମେ କରୁଥିବା ବଦ ଖର୍ଚ୍ଚକୁ ଧୀରେ ଧୀରେ କଣ୍ଟ୍ରୋଲ ହୋଇପାରିବ। ଆପଣମାନେ ଚିନ୍ତା କରନ୍ତୁ, ଏଇ ବଦ ଖର୍ଚ୍ଚକୁ ଆମେ କେତେ ବର୍ଷ ହେଲା କରି ଆସୁଛନ୍ତି, କେତେ ଟଙ୍କା ଆମେ ବର୍ବାଦ କରିଛନ୍ତି, ଯାହା ଆମ ପରିବାର ଓ ପିଲାମାନଙ୍କର ମଙ୍ଗଳ କାମରେ ଲାଗିଥାନ୍ତା। କେହି ଜଣେ ମହାପୁରୁଷ ଗୋଟିଏ କଥା କହିଥିଲେ, "ତମେ ପଇସାର ଯତ୍ନ ନିଅ, ପଇସା ଆପେ ଆପେ ଟଙ୍କାର ଯତ୍ନ ନେବ।" ଏ କଥା ସମ୍ପୂର୍ଣ୍ଣ ଠିକ୍। ତେଣୁ ଆସନ୍ତୁ, ଆମେ ବର୍ବାଦ କରୁଥିବା ଖର୍ଚ୍ଚକୁ ସଞ୍ଚୟ କରିବା। ଏହା ହେଉଛି ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ, ଆମ ସ୍ୟାଲେରୀରୁ ଯଦି ଆମେ କେବେ ଇଏମ୍ଆଇ ବା ଲୋନ୍ ମାଧ୍ୟମରେ ଅଲଗା କୌଣସି ଜିନିଷ ଆଣୁଛନ୍ତି, ଏହି ଲୋନ୍କୁ ଆମେ କଣ୍ଟ୍ରୋଲ କରିବା। କୌଣସି ଘରୋଇ କମ୍ପାନୀ ଯେତେବେଳେ ଲୋନ୍ ଦିଏ, ଆମକୁ ଲାଗେ କି ଏହା ସୁବିଧାରେ ମିଳୁଛି। କିନ୍ତୁ ତା ପଛରେ ସିଏ ଆମଠାରୁ ସୁଧ ଆକାରରେ ଯେଉଁ ଟଙ୍କା ନିଏ, ତାକୁ ଆମେ କେବେ ହିସାବ କରିନାହାନ୍ତି। ତେଣୁ ଏଇ ଦୁଇଟି ଖର୍ଚ୍ଚକୁ କଣ୍ଟ୍ରୋଲ କଲେ ହୁଏତ ଆମର ଖର୍ଚ୍ଚ ସେଭ୍ ହୋଇପାରିବ, ଯାହା ଆମର କିମ୍ବା ଆମ ପିଲାମାନଙ୍କର ସ୍ୱାସ୍ଥ୍ୟ ଖରାପ ଥିବା ସମୟରେ କାମରେ ଆସିବ। ଅନେକ କ୍ଷେତ୍ରରେ ଦେଖାଯାଇଛି, ଆମେ ଆମ ପିଲାମାନଙ୍କ ପାଇଁ ଯେତିକି ଯତ୍ନଶୀଳ ହୋଇନଥାନ୍ତି, ଆମ ପିଲାମାନଙ୍କ ଚିନ୍ତାଧାରା ଓ ସଞ୍ଚୟଶୀଳ ମନୋଭାବ ଜଣେ ବୟସ୍କ ବ୍ୟକ୍ତିଙ୍କ ଠାରୁ ଢେର ଅଧିକା ହୋଇଥାଏ। ଗୋଟିଏ ନିଚ୍ଛକ ସତ୍ୟ ଘଟଣା ଆପଣମାନଙ୍କ ଆଗରେ କହୁଛି। ଏହା ଗୋଟିଏ ମଧ୍ୟବିତ୍ତ ପରିବାରର କାହାଣୀ। ସେ ପରିବାରର ମୁରବୀ, ଯିଏକି ଘର ଚଳାଉଥିଲେ, ତାଙ୍କର ସ୍ୱାସ୍ଥ୍ୟ ହଠାତ୍ ଖରାପ ହେଲା। ଘରେ ତାଙ୍କର ସ୍ତ୍ରୀ ଓ ଗୋଟିଏ 8 ବର୍ଷର ବାଳକ। ମାତ୍ର ଏଇ ତିନି ଜଣଙ୍କ ଭିତରେ ତାଙ୍କ ପରିବାର ସୀମିତ ଥିଲା। ମୁରବୀଙ୍କର ସ୍ୱାସ୍ଥ୍ୟ ଖରାପ ହେବା ଦେଖି ତାଙ୍କ ସ୍ତ୍ରୀ ନିକଟରେ ଥିବା ଏକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କଲା ପରେ ମଧ୍ୟ ତାଙ୍କ ଅବସ୍ଥା ଠିକ୍ ନ ହେବାରୁ ମହିଳା ଜଣକ ତାଙ୍କ ସ୍ୱାମୀକୁ ସହରର ଏକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଗଲେ ଏବଂ ସେଠାରେ ଆଡ଼ମିସନ୍ କରାଇଲେ। ମହିଳା ଜଣକ ସାଙ୍ଗରେ ତାଙ୍କର ପୁଅକୁ ନେଇଯାଇଥାନ୍ତି। ୱାର୍ଡ଼ରେ ତାଙ୍କ ସ୍ୱାମୀକୁ ଗୋଟିଏ ବେଡ଼୍ରେ ଶୁଆଇ ଡକ୍ଟରମାନେ ତାଙ୍କର ପରୀକ୍ଷା ଚଳାଇଥାନ୍ତି। ଦ୍ୱିପହରର ସମୟ ହେଲା। ପୁଅକୁ ଭୋକିଲା ଅନୁଭବ କରି ମହିଳା ଜଣକ ତାଙ୍କ ପୁଅକୁ ତାଙ୍କ ପାଖ ବେଡ଼୍ରେ ଥିବା ଅନ୍ୟ ଏକ ପେସେଣ୍ଟର ଆଟେଣ୍ଡାଣ୍ଟ ସେହି ସମୟରେ ଖାଇବାକୁ ଯାଉଥିବାର ଦେଖି କହିଲେ, "ମାଉସୀ, ମୋ ପୁଅକୁ ସାଙ୍ଗରେ ନେଇଯାଅ। ତା ହାତରେ ମୁଁ ଖାଇବା ପାଇଁ ଟଙ୍କା ଦେଇଛି। ପାଖ ହୋଟେଲରେ ଆପଣ ଖାଇବା ସଙ୍ଗେ ସଙ୍ଗେ ତାକୁ ଖୁଆଇ ଆଣିବେ।" ପିଲାଟି ଖାଇବାକୁ ହୋଟେଲକୁ ଯାଇଛି। ତା ସାଙ୍ଗରେ ଯାଇଥିବା ମାଉସୀ ଜଣକ ହୋଟେଲ ମାଲିକଙ୍କ ସାଙ୍ଗରେ ଖାଦ୍ୟ ପାଇଁ କଥାବାର୍ତ୍ତା ହେଉଥିବା ସମୟରେ ପିଲାଟି ସେ ବୟସ୍କ ମହିଳାଙ୍କୁ ଯାହା କହିଛି, ତାହା ଆମ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଶିକ୍ଷାର ବିଷୟ, ଯାହାକୁ ଶୁଣିଲେ ଆପେ ଆପେ ମୁଣ୍ଡ ନଇଁଯିବ। ପିଲାଟି କହିଛି, "ଆଣ୍ଟି, ଆପଣ ଖାଇଦିଅନ୍ତୁ, ମୋତେ ଭୋକ ନାହିଁ।" ଏହା କହି ଟେବୁଲରେ ଥିବା ପାଣି ଗ୍ଲାସଟିକୁ ଉଠାଇ ପିଇ ଦେଇଛି ଏବଂ ସେ ମାଉସୀକୁ ଛାଡ଼ି ତା ବାପା ଥିବା ୱାର୍ଡ଼କୁ ପଳେଇ ଯିବାକୁ ବାହାରିଥିବା ସମୟରେ ବୟସ୍କ ମହିଳା ଜଣକ ତା ହାତକୁ ଧରି ଖାଇବାକୁ ବାଧ୍ୟ କରିଛନ୍ତି। ପିଲାଟି କହିଛି, "ମୁଁ ଯେଉଁ ଟଙ୍କାରେ ଖାଦ୍ୟ ଖାଇବି, ତାକୁ ରଖିଲେ ମୋ ବାପାଙ୍କ ଔଷଧ କିଣିବା ଖର୍ଚ୍ଚ ପାଇଁ ଦରକାରରେ ଆସିବ।" ଚିନ୍ତା କରନ୍ତୁ, ଗୋଟିଏ 8 ବର୍ଷର ପିଲା କେତେ ବଡ଼ ଟଙ୍କା ସଞ୍ଚୟର କଥା କହିଗଲା, ଯାହା ଗୋଟିଏ ମୁରବୀ ଚିନ୍ତା କରିବାର କଥା। ତେଣୁ ଆସନ୍ତୁ, ସମସ୍ତେ ଏହି ସଞ୍ଚୟ ପ୍ରତି ଧ୍ୟାନ ଦେବା, ଯାହା ଆମ ଅସୁବିଧା ସମୟରେ କାମ ଦେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ହୋଇଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ କମେଣ୍ଟ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି। ପୁଣି ଭେଟ ହେବ ଆସନ୍ତା ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।